ଆଜିର ଏହି ବିଜ୍ଞାନ କାଳାଂଶକୁ ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତମ। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଖାଦ୍ୟର ଉତ୍ସ। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ କେଉଁଠାରୁ ଆସିଥାଏ। ତ ଆଜି ଆମେ ସେହି ଖାଦ୍ୟ ଗୁଡ଼ିକ କେଉଁଠାରୁ ମିଳେ ମୁଖ୍ୟତଃ ଆମେ ଜାଣିଛୁ। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ଯେଉଁ ସବୁ ଉପାଦାନ ମିଳେ ସେଗୁଡ଼ିକ ମୁଖ୍ୟତଃ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳିଥାଏ। ଯେମିତିକି ଆମେ ଶାଗ ଖାଇଲେ, ଚାଉଳ ଖାଇଲେ, ଅଟା ଖାଇଲେ ଏସବୁ ଉଦ୍ଭିଦଠାରୁ ମିଳୁଥିବା ବେଳେ ମାଂସ, ଅଣ୍ଡା, କ୍ଷୀର ଏସବୁ ପ୍ରାଣୀଠାରୁ ମିଳିଥାଏ। ଆମେ ମୁଖ୍ୟତଃ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତ ଉଦ୍ଭିଦର ପତ୍ରକୁ, କାଣ୍ଡକୁ, ମୂଳକୁ, ଫଳ ଓ ଫୁଲ ଇତ୍ୟାଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆମେ ଉଦ୍ଭିଦ ସଜନା ଗଛର ପତ୍ରକୁ ଖାଇଥାଉ, ଫୁଲକୁ ଖାଇଥାଉ ଓ ଫଳକୁ ମଧ୍ୟ ଖାଇଥାଉ। ଆମେ ସମସ୍ତେ ଦେଖିଛେ ଘରମାନଙ୍କରେ ମଧ୍ୟ ରୋଷେଇ କରନ୍ତି। ସଜନା ଗଛର ପତ୍ରକୁ ଶାଗ ରୂପରେ, ତାର ଫୁଲକୁ ମଧ୍ୟ ଖାଆନ୍ତି ଓ ଫଳ ବା ସଜନାକୁ ଆମେ ଖାଇଥାଉ। ସେହିପରି କଖାରୁ ଗଛର ପତ୍ରକୁ ଶାଗ ରୂପେ, ଫୁଲ ଓ ଫଳକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପିଆଜ ଗଛର ପତ୍ର ଓ କାଣ୍ଡକୁ ଆମେ ପିଆଜ ରୂପେ ଖାଦ୍ୟ ରୂପେ ଖାଇଥାଉ। ଅଦା ଓ ଆଳୁ ଇତ୍ୟାଦିର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି କଦଳୀ ଗଛର କାଣ୍ଡକୁ ମଧ୍ୟ ଆମେ ତରକାରୀ କରି ଖାଇଥାଉ ଓ ଫଳକୁ ଖାଇଥାଉ, ଏହା ସମସ୍ତେ ଜାଣିଛୁ। ଆମେ ଜାଣିଛୁ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ଜୀବଜନ୍ତୁ ପ୍ରାଣୀ ବସବାସ କରନ୍ତି। ସମସ୍ତ ପ୍ରାଣୀ ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟ ବିନା ବଞ୍ଚିପାରନ୍ତି ନାହିଁ। କିନ୍ତୁ ସମସ୍ତ ପ୍ରାଣୀ ସମାନ ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ। କେତେକ ପ୍ରାଣୀ ବିଭିନ୍ନ ପ୍ରକାର ଅନ୍ୟ ପ୍ରାଣୀମାନଙ୍କୁ ଖାଉଥିବା ବେଳେ କେତେକ କେବଳ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। ତେବେ ପ୍ରାଣୀମାନଙ୍କୁ ଖାଦ୍ୟ ଗ୍ରହଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଶାକାହାରୀ ପ୍ରାଣୀ, ମାଂସାଶୀ ପ୍ରାଣୀ ଓ ସର୍ବାହାରୀ ପ୍ରାଣୀ। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ବସ୍ତୁକୁ ଖାଆନ୍ତି ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଯଥା ଗାଈ, ଛେଳି, ହରିଣ, ହାତୀ, ମେଣ୍ଢା ଇତ୍ୟାଦି ଏମାନେ ହେଉଛନ୍ତି ଉଦ୍ଭିଦକୁ ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ସେହିପରି ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ବା ସେହି ପ୍ରାଣୀମାନଙ୍କ ଦ୍ୱାରା ଜାତ ପଦାର୍ଥକୁ ଖାଆନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯେପରି ବାଘ, ସିଂହ ଏମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, ତେଣୁ ଏମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ସର୍ବାହାରୀ ପ୍ରାଣୀ କୁହାଯାଏ। ଯଥା ମଣିଷ, କୁକୁର। ମଣିଷ ଦେଖିଥିବ, ଆମେ ଭାତ ଖାଉଛେ, ରୁଟି ଖାଉଛେ ଇତ୍ୟାଦି ଆମେ ଉଦ୍ଭିଦଠାରୁ ପାଉଥିବା ବେଳେ ଅଣ୍ଡା, କ୍ଷୀର, ମାଂସ ଇତ୍ୟାଦି ଆମେ ଅନ୍ୟ ପ୍ରାଣୀଠାରୁ ପାଇଥାଉ। ତେଣୁ ଏମାନଙ୍କୁ ସର୍ବାହାରୀ ପ୍ରାଣୀ କୁହାଯାଏ। ତ ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁ ଘର କାମ ଗୁଡ଼ିକ ଦିଆଯାଉଛି ସେଗୁଡ଼ିକୁ ନିଶ୍ଚୟ ଆମେ ଲେଖିବା ଓ ହ୍ୱାଟ୍ସଆପ୍ରେ ପଠାଇବା।